ଓଡ଼ିଶାର ଅନେକ ଶକ୍ତିପୀଠ। କଥିତ ଅଛି ମହାଦେବ ସତୀଙ୍କ ଶବକୁ କାନ୍ଧରେ ବୋହି ଧରିତ୍ରୀ ଉପରେ କ୍ରୋଧ ଜର୍ଜରିତ ଅବସ୍ଥାରେ ତାଣ୍ଡବ ଆରମ୍ଭ କରନ୍ତେ। ନାରାୟଣ ମହାଦେବଙ୍କୁ ସେଥିରୁ ନିବୃତ୍ତ କରି ସ୍ୱାଭାବିକତାକୁ ଫେରାଇ ଆଣିବା ନିମନ୍ତେ ଚକ୍ରପେଶୀ ସତୀଙ୍କ ଶବକୁ ଖଣ୍ଡ ବିଖଣ୍ଡିତ କରନ୍ତି ଏବଂ ସତୀଙ୍କ ଶରୀରର ବିଭିନ୍ନ ଅଂଶ ଧରିତ୍ରୀ ସାରା ଖେଳେଇ ହୋଇପଡ଼େ। ମାତା ସତୀଙ୍କ ଶରୀରର ଅଂଶ ସବୁ ଯେଉଁ ସ୍ଥାନରେ ପଡ଼େ ସେହି ସ୍ଥାନମାନ ଆଜି ଶକ୍ତିପୀଠ ରୂପରେ ପରିଚିତ ଏବଂ ପୂଜିତ। ସେମିତି ଏକ ଶକ୍ତିପୀଠ ତାଳଚେର ମାଟିର ମା ହିଙ୍ଗୁଳାଙ୍କ ପୀଠ। ଏହା ପୁରାଣ ବର୍ଣ୍ଣିତ। ମା ହିଙ୍ଗୁଳାଙ୍କୁ ନେଇ ଭକ୍ତଙ୍କ ମନରେ ଅନେକ ବିଶ୍ୱାସ। ଅଞ୍ଚଳବାସୀଙ୍କଠୁ ଆରମ୍ଭ କରି ଦୂର ଦୂରାନ୍ତରରୁ ନୀତି ଭକ୍ତଟିଏ ଏଠାକୁ ଧାଇଁ ଆସେ। ମାଙ୍କ ପାଖରେ ଗୁହାରି ଜଣେ କହେ, ମାଲୁ ମୋର ସକଳ ଦୁଃଖ ଦୂର କର। ଅନେକ ଭକ୍ତ ମାଙ୍କ ପୀଠକୁ ମାନସିକ ନେଇ ଆସିଥାନ୍ତି। ଅନେକ ଭକ୍ତ ମାନସିକ ପୂରଣ ପରେ ମାଙ୍କ ପାଖକୁ ଆସିଥାନ୍ତି ଏବଂ ମାଟି ଘୋଡ଼ା ଦେଇଥାନ୍ତି। ମା ନାଲିମନ୍ଦାରରେ ସନ୍ତୁଷ୍ଟ, ମା ମାଟି ଘୋଡ଼ାରେ ସନ୍ତୁଷ୍ଟ। ଇଏ ପବିତ୍ର ପୀଠ, ଏ ପୀଠକୁ ଯିଏ ଥରେ ଆସନ୍ତି ଦ୍ୱିତୀୟ ଥର ନ ଆସିଲେ ରହିପାରନ୍ତିନି, କାହିଁକି ନା ମା ସମସ୍ତଙ୍କ ମାନସିକ ପୂରଣ କରନ୍ତି। ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ, ସତେ ଯେମିତି ଡାକିଦେଲେ ଓ କରିଦିଅନ୍ତି, ସେମିତି କିଛି ଅନୁଭବର କଥା ବଖାଣନ୍ତି ଏଠିକାର ସେବକ ଓ ଭକ୍ତ। ଫେରିଛି ଆସିଣ, ଶରତର ଶୁଭ୍ର ଆକାଶରେ ଦୋଳା ଦୋଳା ମେଘଙ୍କ ଲମ୍ବା ପଟୁଆର, ମାଟିରେ କାଶତଣ୍ଡି ଫୁଲର ଚଅଁର, ପୁଣି ନଦୀରେ କାଚକିନ୍ଦୁ ପାଣିର ଉନ୍ମାଦନା, ଏଠି ସେଠି ସବୁଠି ଶୁଭ୍ରତାର ରଙ୍ଗ, ପବିତ୍ରତାର ମହମହ ବାସ୍ନା। ମା ଆସୁଛନ୍ତି। ମା ସିଏ ଆଦ୍ୟ ଶକ୍ତି, ତାଙ୍କ ଆଗମନରେ ଉତ୍ସବ ମୁଖରିତ ଦେବୀ ପୀଠମାନ। ପବିତ୍ର ଦଶହରା ଉପଲକ୍ଷେ ପୀଠର ଦେବୀମାନଙ୍କୁ ନେଇ ଅର୍ଗସ୍ ନ୍ୟୁଜ୍ର ସ୍ୱତନ୍ତ୍ର ଉପସ୍ଥାପନା ଶକ୍ତିପୀଠ, ସେପ୍ଟେମ୍ବର 25 ପ୍ରତିଦିନ ରାତି 8 ଓ ପୁନଃ ପ୍ରସାରଣ ଅପରାହ୍ନ 2:30।